ଆଉ ଜଙ୍ଗଲ ରାଜା ଗୋଟିଏ, ସେ ହେଲା ଶାହରୁଖ ଖାନ। ଗୋଟେ ବର୍ଷରେ 3000 କୋଟି ଟଙ୍କାର ଫିଲ୍ମ ଦେବ, ଆଉ ଭାଇର ରେକର୍ଡ କିଏ ବି ଭାଙ୍ଗି ପାରିନି, ଗ୍ଲୋବାଲ ଷ୍ଟାର ସିଏ ଆମର। ଦେଖନ୍ତୁ ନିହାତି ଭାବରେ ଆରମ୍ଭ ହେଇଯାଇଛି ଉତ୍ସାହ, କାହିଁକି ନା ରିଲିଜ ହୋଇଛି ଫିଲ୍ମ ଡଙ୍କି, ଆଉ ଯୋଉଟା ସମସ୍ତଙ୍କର ଅପେକ୍ଷା ଥିଲା ଫିଲ୍ମ ରିଲିଜ ହୋଇଛି, ଆଉ ଏହା ହେଉଛି ଶାହରୁଖ ଖାନଙ୍କ ତୃତୀୟ ଫିଲ୍ମ ଚଳିତ ବର୍ଷର। ଫ୍ୟାନ ମାନଙ୍କ ମଧ୍ୟରେ ଦେଖୁଥିବେ ଆପଣ ଉତ୍ସାହ କେଉଁଭଳି ସେଲିବ୍ରେସନ ଆରମ୍ଭ ହେଇସାରିଛି, ପୁରା ଡ୍ୟାନ୍ସର ମାହୋଲ ରହିଛି, ଏବଂ ଏଠି ପ୍ରତିକ୍ରିୟା ମଧ୍ୟ ନବା କେଉଁଭଳି ହେଇଛି, ମାନେ କେତେ ଉତ୍କଣ୍ଠିତ ଅଛନ୍ତି ଦେଖିବା ପାଇଁ। ଭାଇ କ'ଣ କହିବେ? ବହୁତ ଏକ୍ସାଇଟେଡ୍, କାରଣ ଏଇଟା ଓନ୍ଲି SRK ନୁହଁ, SRK ସହିତ ରାଜକୁମାର ହିରାନୀଙ୍କ ଫିଲ୍ମ ମଧ୍ୟ, ତାରି ପାଇଁ ମଧ୍ୟ ସବୁ ଏକ୍ସାଇଟେଡ୍ ଅଛୁ ନିହାତି। ଆଉ 25 ବର୍ଷ ତଳର ଗୋଟେ ନିହାତି, କିନ୍ତୁ ଆର ଷ୍ଟୋରି ଉପରେ ପିକ୍ୟୁଲାଇଟ୍ ହେଉଛି, କାରଣ ରାଜକୁମାର ହିରାନୀ ଯିଏ ଡାଇରେକ୍ଟର, ସେ ହସେଇ ହସେଇ ମଧ୍ୟ କନ୍ଦେଇ ଦିଅନ୍ତି ତାଙ୍କ ଫିଲ୍ମରେ। ତାହା ଦେଖିବା ରହିଲା ଏ ଫିଲ୍ମରେ କ'ଣ ଆସିଛି, ମାନେ ଡଙ୍କି ରୁଟ୍ ଉପରେ ଆସୁଛି, ଯେଉଁଟାକି ଇଲିଗାଲ ଇମିଗ୍ରେସନ ଉପରେ, କେହି ଏପର୍ଯ୍ୟନ୍ତ ତାକୁ ମାନେ ଏକ୍ସପ୍ଲୋର କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଏ ଷ୍ଟୋରି ଗୋଟେ ଆସୁଛି। ଭାଇ ଆପଣ କ'ଣ କହିବାକୁ ଚାହିଁବେ, କେତେ ଏକ୍ସାଇଟେଡ୍ ଅଛନ୍ତି ମୁଭି ରିଲିଜ ହେଇଛି, ଏବଂ ଯଦି କହିବା ଫାଷ୍ଟ ଡେ ଫାଷ୍ଟ ଶୋରେ ଏଭଳିଆ ଗୋଟେ ମାହୋଲ? ଏଇ ବର୍ଷ ତ 3 ଡେ ହେଇଗଲା, ଫାଷ୍ଟ ପଠାନ, ତାପରେ ଯବାନ, ପୁଣି ଏଇନା ଡଙ୍କି। ଡଙ୍କି ଅଲ୍ ଟାଇମ୍ ବ୍ଲକବାଷ୍ଟର, ସବୁ ରେକର୍ଡ ଭାଙ୍ଗିବ, ଯବାନର ରେକର୍ଡ ମଧ୍ୟ ଡଙ୍କି ଭାଙ୍ଗିବ, ଆଉ ରାଜକୁମାର ହିରାନୀ, ରାଜକୁମାର ହିରାନୀ ପୁନଃ ଗୋଟିଏ ବର୍ଷରେ 3000 କରୋଡ ପ୍ଲସ୍ ହବ ୱାର୍ଲ୍ଡ ୱାଇଡ୍, ଫାଷ୍ଟ ଟାଇମ୍ ହ୍ୟାଟ୍ରିକ୍ ମାରିବେ, ହ୍ୟାଟ୍ରିକ୍। ଓକେ ଭାଇ ଆପଣ କ'ଣ କହିଲେ, ଗୋଟେ 1000 କ'ଣ ଗୋଟେ କହିଲେ? ପୁଣି 1000 କରୋଡ ଫାଇନାଲ, ଆଉ କଥାବାର୍ତ୍ତା ନାହିଁ କିଛି, କ'ଣ ବୁଝିପାରିଲେ, ବର୍ଷକୁ 3000 କରୋଡର ଥୁଆ, ଆଉ କିଛି ଦରକାର ନାହିଁ, ପୁରା ପୁରା ମାର୍କେଟ ଗରମ, ଆଉ କିଛି ମାନେ ୱାର୍ଡ ନାହିଁ କହିବା ପାଇଁ, ଫୁଲ ବବାଲ। ଆସିବେ ଅଲଗା ଫିଲ୍ମ ରିଲିଜ ହଉଛି କାଲି, ସଲାର ଅଡିଏନ୍ସ ଡିସାଇଡ୍ କରିବେ ମ୍ୟାଡମ, ସମସ୍ତଙ୍କ ଅଡିଏନ୍ସ ଡିସାଇଡ୍ କରିବେ, କିନ୍ତୁ ଆମ ଅଡିଏନ୍ସ SRK ପାଇଁ ପୁରା ଜୀବନ ଦେଇଦେବେ ଦରକାର ପଡ଼ିଲେ, କିଛି ଅସୁବିଧା ନାହିଁ। କେହି କେୟାର କରନ୍ତିନି ଲଟେରୀ ଷ୍ଟାର୍ କୁ, କେହି କେୟାର କରନ୍ତିନି, ହେଲେ ଆମେ ସେଇ ଦିନେ ଆମର ଭାଇ ଶାହରୁଖ ଖାନ ମାନେ ଶାହରୁଖ ଖାନ ହାଟ୍ରିକ ହବ, ପୁରା ଫୁଲ ବବାଲ ସେମିତି ଅଛି। ରାଜା ଗୋଟେ ଥାଏ, ଆଉ ଜଙ୍ଗଲ ରାଜା ଗୋଟିଏ, ସେ ହେଲା ଶାହରୁଖ ଖାନ। ଗୋଟେ ବର୍ଷରେ 3000 କୋଟି ଟଙ୍କାର ଫିଲ୍ମ ଦେବ, ଆଉ ଭାଇର ରେକର୍ଡ କିଏ ବି ଭାଙ୍ଗି ପାରିନି, ଗ୍ଲୋବାଲ ଷ୍ଟାର ସିଏ ଆମର। ପକେଇଦବ ମାନେ ଅଲରେଡି ପକେଇଦବ, ସାଲାକୁ ବିଡ୍ କରିବ ଏଥର, ଖାଲି ଶାହରୁଖ ଖାନ ସାଲାର ଛୁଆ ଶାହରୁଖ ଖାନ ଆଗରେ ଫେଭରେଟ୍ ଶାହରୁଖ ଖାନ ଅଛି ଆମର, ଆକୁ କିଙ୍ଗ ଏହାକୁ କିଙ୍ଗ ଅଫ୍ ରୋମାନ୍ସ। ଶାହରୁଖ ଖାନ ପୁଣି ରିଟର୍ନ କରୁଛନ୍ତି ବହୁତ ବର୍ଷ ପରେ, ତ ଲାଗୁଛି ଆଶା ଅଛି ବହୁତ ମୁଭି ବହୁତ ବଢ଼ିଆ ଇନକମ୍ କରିବ। ତ ଶାହରୁଖ ଖାନର ଡାଇହାର୍ଡ ଫ୍ୟାନ, ଭୁବନେଶ୍ୱର ବିଲଙ୍ଗ କରେ, ତ ଏ ୱାରିଅର୍ରୁ ବିଲଙ୍ଗ କରୁଛି, ତ ସେଇ ଅନୁସାରେ ଆଶା ଅଛି। ଓକେ ନିହାତି ଭାବରେ ଆମେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ସେମାନଙ୍କର ରିଭ୍ୟୁ ନେଉଥିଲେ କେଉଁଭଳି ରହିଛି, କାହିଁକିନା ଆଜି ଯଦିଓ ଡଙ୍କି ରିଲିଜ ହେଇଛି, ଆସନ୍ତାକାଲି ସଲାର ମଧ୍ୟ ରିଲିଜ ହେବ, ଆଉ ଯେଉଁଭଳି ଭାବରେ କୁହାଯାଉଛି ଗୋଟେ କଡ଼ା ଟକ୍କର ହେବ ଡଙ୍କି ଭର୍ସେସ୍ ସଲାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।